ଅଭିଶାପ ଭରା ଜୀବନ ମୋହର, ଅଭିଶାପେ କିଆଁ ଡରିବି। ଜୀବନ ମରଣେ ବିଷ ପିଉଛି ମୁଁ, ମରଣେ ଭୟ କି କରିବି। ଚଲାପଥ ମୋର ଚିର କଣ୍ଟକିତ, କଣ୍ଟକ ପଥେ ମୁଁ ଚାଲିବି। ଅନେକ ଶିଖାରେ ହାତ ଦେଇଛି ମୁଁ, ଦହନର ଜ୍ୱାଳା ସହିବି। ମୁଁ ଦହନର ଜ୍ୱାଳା ସହିବି। ଅଜଣା ସାଗରେ ନାଁ ବାହୁଛି ମୁଁ, ବୁଡ଼ିବାକୁ କିଆଁ ଡରିବି। ଝଡ଼ ଆସୁ ପଛେ ସେ ସାଗର ବକ୍ଷେ, କାତ ମାରି ମାରି ଚାଲିବି। ମୁଁ କାତ ମାରି ମାରି ଚାଲିବି। ଆଉ କ'ଣ କହିବି। ଦିନୁ ଦିନୁ ମୋର ଜୀବନର ଡୋରି ଯାଉଛି ଅଡ଼ୁଆ ହୋଇ। କେମିତି କହିବି ତମକୁ ଆଜି ମୁଁ, ଜିଇଁଛି ଦୁଃଖରେ ରହି, ଜିଇଁଛି ଦୁଃଖରେ ରହି। ଭାଙ୍ଗିଯାଏ ଆଶା, ମରିଯାଏ ମନ, ସତ ହୋଇଯାଏ ମିଛ। ମିଛ ମାୟା ଭରା ସଂସାର ଭିତରେ, କିଏ ଦେବ କୁହ ସୁଖ, ମୋତେ କିଏ ଦେବ କୁହ ସୁଖ।